हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज जुलाई 23 तारीख चालंदु जानी नबा आज दिनर सब किछि टॉप न्यूज अपडेट देश विदेश ठो आरंभ करी ओडिसार समस्त गुरुत्वपूर्ण खबर जानी परिबे सेतिबाय आपण को अनुरोध वीडियोटी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सब किछि टॉप न्यूज अपडेट जानी परिबे खबर तृणमूल स्तर रे आहुरी मजबूत हब बीजेडी उन्नतिमूलक योजना नहीं लोकों पाख को जीव विजु जनता दल नवीन सरकार सबु योजना लोक को बुझाइबे बीजेडी समस्त नेता मंत्री तेणु गाँ गाँ बुलिबे एवं बीजेडी नेता मंत्री बोली खबर मिली खबर सीबीएसई द्वारा परिचालित पाठ्यक्रम को छात्र छात्री माने निज भाषा पढ़ी पारे यही क्रम छात्र छात्री माने ओडिया भाषा रे मध्य सीबीएसई रे द्वादश श्रेणी पर्यंत पढ़ी पारे केन्द्र शिक्षा मंत्री धर्मेन्द्र प्रधान सूचना देखते गोटे पूर्व सीबीएसई रे केवल इंग्राजी माध्यम पाठ पढ़ा जाऊला एवं प्रथम रु द्वादश श्रेणी जाए ओडिया रे पाठ पढ़ी पारे छात्र छात्री बोली खबर मिली परवर्ती खबर प्रधानमंत्री नरेन्द्र मोदी आउ 70,000 युववर्ग को निजुक्ति पत्र बांटी रोजगार मेला देशर 44 स्थान में आयोजन करा केन्द्र सरकार विभाग सह राज्य सरकार और केन्द्र शासित अंचल निजुक्ति पत्र बंटन कर प्रधानमंत्री नरेन्द्र मोदी बोली खबर मिली परवर्ती खबर पड़ोशी चीन को घेरवापी मोदी सरकार नुआ प्लान चीन पड़ोशी देश वियतनाम को युद्ध जहाज आईएनएस कृपाण भेटिदेव भारतीय नौसेना बोली खबर मिली फल चीन चिंता बढ़ी थी परवर्ती खबर गरीब लोकों पर खुशी खबर आणला रेलवे एथर शस्तार यात्रा करें प्रवासी श्रमिक माने श्रमिक मानक पाई स्वतंत्र ट्रेन चलिबो एही ट्रेन गुड़ी करे 22 रु 26 कोच रहिबो फळरे श्रमिक मानकु ट्रेन टिकट पाई पूर्व अपेक्षा एवं कम टंका देबाकु पड़िबो बोली खबर मिली परवर्ती खबर अमेरिका रु आसिबो बड़ पूंजी ओडिसा रे स्थापन हबो सेमीकंडक्टर यूनिट फळरे ओडिसा रो हजार हजार बेकार युवक युवती को नियुक्ति मिलिबो बोली खबर आसी ओडिशा सरकार पक्षर सूचना दि जाइवर जमापड़ी परवर्ती खबर ट्राफिक जगिबे ओडिशा छात्र छात्री कारण चिंता बढ़ाला भुवनेश्वर कटक ट्राफिक परिचालना पुणी छात्र छात्री को ट्राफिक दायित्व दिजो बोली खबर मिली सेपटे भुवनेश्वर 250 और कटक 120 जन छात्र छात्री स्वेच्छासेवी को नियोजित करने कमिश्नर पुलिस निष्पत्ति खबर मिली अर्थात एवं संध्या समय रे ट्राफिक जगिबे ओडिसार छात्र छात्री बोली खबर मिली परवर्ती खबर प्रधानमंत्री नरेन्द्र मोदी अध्यक्षता रे 18तम G20 शिखर सम्मेलन नुआ दिल्ली रे 9-10 सेप्टेम्बर रे अनुष्ठित हब एथिरे 19 देशर मुख्य एवं राज्य मुख्य माने जोगदेवे बोली केन्द्र सरकार पक्षर सूचना दि जाइथिबार खबर मिली खबर कटक आसुचंती राष्ट्रपति द्रौपदी मुर्मू राष्ट्रपति सुरक्षा रे मुतयन हेबे 60 प्लाटून पुलिस फोर्स सभास्थल रे एडीसीपी पाइहार अधिकारी माने मुतयन रहिबे बोली कमिश्नर पुलिस पक्षर सूचना दिथिबार खबर मिली परवर्ती खबर महिला सशक्तिकरण एक स्लोगान नुहे आम प्रगतिर मंत्र विजु महिला जनता दलर राज्य कार्यकारिणी रे एही गुरु मंत्र देचंती बीजेडी सुप्रीमो नवीन पटनायक बोली खबर मिली तेबडे माँ को सशक्तिकरण बिना समाज राज्य की देश आगक जीवा असंभव तेणु महिला सशक्तिकरण एक स्लोगान नुहे आम प्रगतिर मंत्र बोली मुख्यमंत्री नवीन पटनायक खबर मिली सहित महिला मानू बड़ भेटिदेवा जाउचंती ओडिशा सरकार बोली जमापड़ी परवर्ती खबर भारत में 9,000 कोटी टंका टिकस फांकी चाइनार मोबाइल फोन कंपानी सेबड़े कंपानी गुड़िक कस्टम ड्यूटी एवं जीएसटी आकार भारत सरकार को 9,000 कोटी टंकार टिकस देना बोली केन्द्र प्रजुक्ति विद्या मंत्री राजीव चंद्रशेखर राज्यसभा सूचना दे खबर मिली परवर्ती खबर सोशल मीडिया रे बंधा होती विश्वर 60% लोक गत वर्ष तुलन में चलित बर्ष सोशल मीडिया रे ग्राहकों संख्या 3.7% वृद्धि पाई एपर्यंत
ବିଶ୍ୱ ଜନସଂଖ୍ୟାର 64.4% ଲୋକ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବାର ଖବର ମିଳିଛି। ଅର୍ଦ୍ଧି ଖବର ଓଡ଼ିଶାରେ ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବର୍ତ୍ତମାନ ଗୋଟିଏ ଲଘୁଚାପର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାରି ଫଳରେ ଆଜିଠାରୁ ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ରେଳବାଇରେ ଚାକିରି କରିବା ପାଇଁ ପ୍ରସ୍ତୁତି ଚଲାଇଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। 1000+ ପଦବୀରେ ଭର୍ତ୍ତି ପାଇଁ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 18-42 ବୟସ ଯୁବକ ଯୁବତୀ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। 10ମ କିମ୍ବା 12ମ ପାସ୍ କରିଥିଲେ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଭାରତ ଛାଡ଼ୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ୍ ସୁଦ୍ଧା 87,022 ଲୋକ ଭାରତର ନାଗରିକତା ଛାଡ଼ି ଅନ୍ୟ ଦେଶ ପଳାଇଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାହା ସହିତ 2011 ବର୍ତ୍ତମାନ ସୁଦ୍ଧା 17,50,000 ଲୋକ ଭାରତ ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ହୀରାକୁଦ ଡ୍ୟାମ୍ରୁ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। 5ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯିବ ବୋଲି ସୂଚନା ମିଳିଛି। କାରଣ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବନ୍ୟା ଜଳ ନିଷ୍କାସନ ଯୋଗୁଁ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ପୁଣି ଥରେ $600 ବିଲିୟନ୍ ପାର କରିବା ପାଇଁ ସକ୍ଷମ ହୋଇଛି। 14 ଜୁଲାଇ 2023 ଶେଷ ହୋଇଥିବା ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ $12.74 ବିଲିୟନ୍ ବୃଦ୍ଧି ସହ $609 ବିଲିୟନ୍ ପହଞ୍ଚିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀଙ୍କ ବଲେ ବଲେ ସରକାରଙ୍କ ନୂଆ ନିର୍ଦ୍ଦେଶ, କାର୍ଡ଼ଧାରୀଙ୍କର ବାଜିଲା ଲଟେରୀ। ସେଭଳି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି କିମ୍ବା ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ। ପୂର୍ବରୁ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ସରକାର କାର୍ଡ଼ ଫେରସ୍ତ ପାଇଁ ଦାବି କରାଯାଉଥିଲା, କିନ୍ତୁ ସରକାର ଏହା ଉପରେ ରୋକ ଲଗାଇଛନ୍ତି। ଏବେ କୌଣସି ବ୍ୟକ୍ତିଙ୍କର ଆଉ ରାସନ କାର୍ଡ଼କୁ ବାତିଲ କରାଯିବ ନାହିଁ, ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। କାରଣ 2011 ଜନଗଣନା ଅନୁଯାୟୀ ଯେଉଁମାନଙ୍କର ରାସନ କାର୍ଡ଼ ବନାଯାଇଛି ସେମାନଙ୍କର ରାସନ କାର୍ଡ଼କୁ ବାତିଲ କରାଯିବ ନାହିଁ। ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ସରକାର ରାସନ କାର୍ଡ଼କୁ ଖୁବ୍ ଶୀଘ୍ର ବାତିଲ କରିବେ, କିନ୍ତୁ ସରକାର ଏବେ ରାସନ କାର୍ଡ଼କୁ ବାତିଲ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଫଳରେ ରାସନ କାର୍ଡ଼ଧାରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର କମ୍ପ୍ୟୁଟର ଜ୍ଞାନରେ ଓଡ଼ିଶାର ଯୁବପିଢ଼ି ପଛୁଆ। ସେଭଳି ରାଜ୍ୟର 85%ରୁ ଅଧିକ ଯୁବକ ଯୁବତୀଙ୍କ କମ୍ପ୍ୟୁଟର ଜ୍ଞାନ ନାହିଁ। 80% ଯୁବକ କମ୍ପ୍ୟୁଟର ଖୋଲିବା ଜାଣିଛନ୍ତି ମାତ୍ର ଇମେଲ କରିବା ଜାଣିନାହାନ୍ତି। 60%ରୁ ଅଧିକ ଯୁବକ ଫାଇଲ ଓ ଫୋଲ୍ଡର କ୍ରିଏଟ୍ କରିପାରନ୍ତି ନାହିଁ କି କପି ପେଷ୍ଟ କରିବା ଶିଖିନାହାନ୍ତି, ଏପରି ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଅର୍ଥାତ୍ କମ୍ପ୍ୟୁଟର ଜ୍ଞାନରେ ଓଡ଼ିଶାର ଯୁବପିଢ଼ି ଏବେ ପର୍ଯ୍ୟନ୍ତ ପଛୁଆ ରହିଥିବାର ଖବର ମିଳିଛି। ଏହି ଖବର ଶିମିଳିପାଳ ଅଭୟାରଣ୍ୟରେ କାର୍ଯ୍ୟରତ 3 ଜଣ ବନ ଅଧିକାରୀଙ୍କୁ ସେମାନଙ୍କର ସେବା ପାଇଁ ମୋଦି ସରକାର ସମ୍ମାନିତ କରିବେ। ଆସନ୍ତା ଜୁଲାଇ 29 ମୋଦି ସରକାର ଏହି 3 ଜଣକୁ ସମ୍ମାନିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଯୋଜନା। ମିଳିବ 1,00,000-3,00,000 ଟଙ୍କା, ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେଭଳି ଗ୍ରାମାଞ୍ଚଳ ପରି ସହରାଞ୍ଚଳର ବାସହୀନ ଲୋକମାନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ। ଏଥିପାଇଁ ଏବେ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି, ତେବେ ଏଥିପାଇଁ ମତାମତ ଲୋଡ଼ିଛନ୍ତି ନବୀନ ସରକାର, ଫଳରେ
ଗ୍ରାମାଞ୍ଚଳରେ ଯେମିତି ମୋ ଘର ଯୋଜନାରେ ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି, ସେହିପରି ଆଗାମୀ ଦିନରେ ସହରାଞ୍ଚଳରେ ରହୁଥିବା ବାସହୀନ ଲୋକଙ୍କୁ ମଧ୍ୟ ମୋ ଘର ଯୋଜନା ଅର୍ବାନରେ ସାମିଲ କରାଯିବ। ସେମାନଙ୍କୁ ମଧ୍ୟ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବୋଲି ଖବର ମିଳିଛି। ତାହା ସହିତ ବାସଗୃହ ନିର୍ମାଣ ଶେଷ ହେବା ପରେ ଓଡ଼ିଶା ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାପିଟାଲ ସବସିଡି ଜମା ଟଙ୍କା କରିବେ। ସେହିପରି SC/ST ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଅତିରିକ୍ତ ସବସିଡି ପ୍ରଦାନ କରିବେ। 2 କିମ୍ବା ଅଧିକ କୋଠରୀ ଥିବା 30 ବର୍ଗମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ, ଫଳରେ ସହରାଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳର ଲୋକଙ୍କୁ ମଧ୍ୟ ମୋ ଘର ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୋନ୍ ବ୍ୟାଙ୍କିଂ ଘୋଟାଲାକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଗୋଟିଏ ଫୋନ୍ କଲରେ ଦିଆଯାଇଛି 20 କୋଟି ଟଙ୍କାର ଋଣ। ସେବଡ଼େ ପୂର୍ବରୁ ଥିବା ସରକାରଙ୍କ ସମୟରେ ବ୍ୟାଙ୍କିଂ କ୍ଷେତ୍ରରେ ବିପର୍ଯ୍ୟୟ ଘଟିଥିଲା। ସରକାରଙ୍କ ଘନିଷ୍ଠ ଥିବା ଲୋକଙ୍କୁ ମାତ୍ର ଗୋଟିଏ ଫୋନ୍ କଲ୍ରେ ବ୍ୟାଙ୍କରୁ 20 କୋଟି ଟଙ୍କାର ଋଣ ଦିଆଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ପରିଶୋଧ କରାଯାଇନାହିଁ। ପୂର୍ବରୁ ଥିବା ଏହି ଫୋନ୍ ବ୍ୟାଙ୍କିଂ ଘୋଟାଲା ପୂର୍ବ ସରକାରଙ୍କ ବଡ଼ ଘୋଟାଲା ମଧ୍ୟରୁ ଗୋଟିଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା 33% ଭାରତୀୟ ଦେଶକୁ ଫେରିବା ପାଇଁ ଆଗ୍ରହୀ ଅଛନ୍ତି। ସେବଡ଼େ ଆମେରିକାରେ ବସବାସ କରୁଥିବା ଚୀନୀ ଲୋକଙ୍କୁ ଛାଡ଼ିଦେଲେ ଭାରତ ସହିତ ଏସିଆର ଅନ୍ୟ ପ୍ରମୁଖ ଦେଶର ଲୋକମାନେ ସେମାନଙ୍କ ନିଜ ନିଜ ଦେଶକୁ ଫେରିବା ଲାଗି ଆଗ୍ରହୀ ଅଛନ୍ତି, ଏନେଇ ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତରୁଳୁଛି ଆଗ୍ନେୟଗିରି, ଖୋଲୁଛି ନର୍କକୁ ରାସ୍ତା। ସେବଡ଼େ ଗ୍ଲୋବାଲ ୱାର୍ମିଂ ଦିନକୁ ଦିନ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାରି ଫଳରେ ସାରା ପୃଥିବୀ ଏବେ ଉତ୍ତପ୍ତ ଅବସ୍ଥାରେ ରହୁଛି। ଏହାର ଏକ ପ୍ରମାଣ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ପୃଥିବୀ ଉତ୍ତପ୍ତ ହେବାରୁ ରୁଷିଆର ସାଇବେରିଆ ଅଞ୍ଚଳରେ ଥିବା ବଟାଗାଇକା ଆଗ୍ନେୟଗିରି ବର୍ତ୍ତମାନ ଧୀରେ ଧୀରେ ତରଳିବାର ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡେଙ୍ଗୁ ଏବେ ନିୟନ୍ତ୍ରଣରେ ରହିଛି। ଗତକାଲି ସୁଦ୍ଧା 17,348 ଜଣଙ୍କର ପରୀକ୍ଷା ହୋଇଛି, ଏଥିରୁ 455 ଜଣ ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସମସ୍ତଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା, ଦେଖନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ସେବଡ଼େ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପୋର୍ଟାଲ ଉନ୍ମୋଚନ ସମୟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବର୍ଷ ବର୍ଷ ଧରି ଚାଷୀଙ୍କ ବୀମାର ସୁରକ୍ଷା ପ୍ରଦାନ କରିଛନ୍ତି। ଏହି ସମୟ ମଧ୍ୟରେ ସେ 560,000 ଚାଷୀଙ୍କୁ ଉପକୃତ କରି 258 କୋଟି ଟଙ୍କାର ବୀମା ଦାବି କରିଛନ୍ତି। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଫସଲ ବୀମା ଯୋଜନାରେ ସାମିଲ ଅଛନ୍ତି, ସେହି ଚାଷୀମାନଙ୍କୁ ଏବେ ଫସଲ ବୀମା ଟଙ୍କା ବାବଦରେ 4,000-7,000 ଟଙ୍କା ପ୍ରଦାନ କରାଯିବ, ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଚାଷୀଙ୍କ ଏକାଉଣ୍ଟକୁ ବୀମା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯଦି ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଫସଲ ବୀମା ଟଙ୍କା ମିଳିବ, ଏଥିପାଇଁ ନୂଆ ଲିଷ୍ଟ ଆସିଯାଇଥିବାର ଖବର ମିଳିଛି। ପ୍ରତି ଖବର, ସପ୍ତାହକୁ 5 ଦିନ ଅଫିସ ଆସିବେ ବ୍ୟାଙ୍କ କର୍ମଚାରୀ। ସେବଡ଼େ ଏବେ ଦେଶରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହର ରବିବାର ଓ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ମିଳୁଛି। ଏହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ରମରେ ଦେଶର ପ୍ରତ୍ୟେକ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାସର ସମସ୍ତ ରବିବାର ଓ ଶନିବାର ଛୁଟି ମିଳିବ। ଅର୍ଥାତ୍ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ରହିବ ଓ ବାକି 2 ଦିନ ବ୍ୟାଙ୍କ କର୍ମଚାରୀ ଆରମ୍ଭ କରିବେ ବୋଲି ଖବର ମିଳିଛି। ଆଗାମୀ ଦିନରେ ବ୍ୟାଙ୍କ ଶନିବାର ରବିବାର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ ନିର୍ବାଚନୀ ରାଜ୍ୟ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ମଣିପୁରକୁ ନୁହେଁ, କାରଣ ମଣିପୁରରେ ଯେଭଳି ଭାବେ ହିଂସା ଘଟୁଛି ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳମାନେ। ଏବେ ପ୍ରଧାନମନ୍ତ୍ରୀ
ଯେଉଁ ରାଜ୍ୟରେ ନିର୍ବାଚନ ହେବ ସେହି ରାଜ୍ୟକୁ ଗସ୍ତ କରୁଛନ୍ତି, କିନ୍ତୁ ମଣିପୁର ଗସ୍ତରେ ଯାଉନଥିବାରୁ ଅଶୋକ ଗେହଲଟ ତାଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ରେକର୍ଡ଼। ସେବା ଓ ସମର୍ପଣର 25 ବର୍ଷ ପୂର୍ଣ୍ଣ କରିଥିବା ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବେ ଏକ ନୂଆ ରେକର୍ଡ଼ର ଅଧିକାରୀ ହୋଇଛନ୍ତି। ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ ସେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ଅତିକ୍ରମ କରିଥିବାର ଖବର ମିଳିଛି। ଦେଶରେ ସର୍ବାଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଆଜି ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ଏଇଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।